ବନ୍ୟା ବିପଦକୁ ଆହୁରି ସଙ୍ଗୀନ କରିଛି ବନ୍ଧ। ବନ୍ଧ ଉପରେ ନୁହେଁ ତଳେ ଚାଲିଛି ପାଣି। ବନ୍ଧ ତଳ ଘଳିଆ ଉପରେ ପ୍ରଶାସନର ଦୃଷ୍ଟି ନାହିଁ। ବାଲି ମାଫିଆଙ୍କ ପାଇଁ ବଢୁଛି ବିପଦ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଏହି ଭିଜୁଆଲକୁ ଟିକେ ଭଲ କରି ଦେଖନ୍ତୁ। ବନ୍ଧ ଉପରକୁ ପାଣି ଉଠିନି, କିନ୍ତୁ ତଳେ ପାଣି ଯାଇ ଗାଁରେ ପଶିଲାଣି। ବନ୍ଧ ନିର୍ମାଣ ବେଳେ ଠିକାଦାରଙ୍କ ନିମ୍ନମାନର କାମର ଏ ହେଉଛି ପରିଣାମ, ଯାହାକୁ ସରକାରୀ ଅଧିକାରୀ ଅଣଦେଖା କରିବାରୁ ବୁଡ଼ିବାକୁ ବସିଛି ସାତ ପଞ୍ଚାୟତ। ତିର୍ତ୍ତୋଲ ପୂର୍ବଦେଇ ପଞ୍ଚାୟତରେ ଏହି ସମସ୍ୟାକୁ ଆହୁରି ସଙ୍ଗୀନ କରିଛି ବାଲି ଚୋରି, କାରଣ ବନ୍ଧର ଅନେକ ସ୍ଥାନରେ ବାଲି ଚୋରାଚାଲାଣ ଯୋଗୁଁ ବନ୍ଧ ରାସ୍ତା ନଷ୍ଟ ହେଉଛି। ବିଭିନ୍ନ ସ୍ଥାନରେ ବନ୍ଧ ରାସ୍ତା ଏମିତି ଅଛି ଯେକୌଣସି ମୁହୂର୍ତ୍ତରେ ଧସିଯିବ। ବାଲି ଉଠାଇବା ଯୋଗୁଁ ବନ୍ଧ ଦୁଇପଟୁ ଦବି ଯାଇଛି। ବାଲି ବସ୍ତା ପକାଇ ପ୍ରସଙ୍ଗକୁ ଚାପି ଦେବାକୁ ଚେଷ୍ଟା କରିଛନ୍ତି ବାଲି ମାଫିଆମାନେ। କଣ୍ଟ୍ରାକ୍ଟର ଯିଏ କଲା ଡିପାର୍ଟମେଣ୍ଟ ତାର ଦେଖିଲାନି, ମନ ଇଚ୍ଛା ସେ କରିକି ଗଲେ ଆଉ ଏଥିରେ କରିବ କାହାକୁ। ଇଏ ବାଲି ବସ୍ତା ଯେତେବେଳେ ବାଲିଘାଟ କରିଥିଲେ, ବାଲି ବସ୍ତା ତାକୁ ଇଏ କରିନାହାନ୍ତି, କାମ କରିନାହାନ୍ତି, ଅଧା କରିଦେଇ ଛାଡ଼ି ଦେଇଗଲା। ଆଉ ବନ୍ୟା ଯଦି ଆଉ ଟିକେ ଅଧିକା ହେଇଥାନ୍ତା ତାହେଲେ ଖାଇବା ହେଇଯାଇଥାନ୍ତା, ନଷ୍ଟ ହେଇଥାନ୍ତା ସବୁ। ଆଉ କେତେ ପରିବାର ଏପଟେ ଭାସିଯାଇଥାନ୍ତି? ଏ ଗାଁ ଗୋଟା ଗ୍ରାମରେ 200 ଘରଟି। ଅଢ଼େଇ ବର୍ଷ ତଳେ ପାଖାପାଖି 2 କୋଟି ଟଙ୍କାରେ ତିଆରି ହୋଇଥିଲା ଏହି ନଦୀ ବନ୍ଧ, କିନ୍ତୁ ଦୁଇପଟୁ ପଥର ପ୍ୟାକିଂ ଅଭାବରୁ ବର୍ତ୍ତମାନ ଏହାର ଅବସ୍ଥା ଏମିତି। ବନ୍ୟା ପାଣିରେ ନଦୀ ଉଛୁଳୁଥିବାରୁ ଭୟରେ ନଦୀ କୂଳରେ ଥିବା ହଜାର ହଜାର ଲୋକଙ୍କ ଆଖିକୁ ନିଦ ନାହିଁ। ବନ୍ଧ ଏପଟରୁ ମାଟି ସିନା ପକାଇଲେ ସେପଟ ପଟା ପଥର ପେଚିଂ ହେଲାନି, ସେପଟ ପଟା ଆପଣ ସେପଟରେ ଦେଖିଦେବେ ସେଠି ହେଇଛି, ଢଳେଇ ହେଇଛି, କିନ୍ତୁ ଏଗୁଡ଼ା ସବୁ ଢଳେଇ ହେଲାନି। ଏପଟଟା ପଥର ପେଚିଂ ହେଲେ ସିନା ବନ୍ଧଟା ମାଟିଟା ରହିବ, ମାଟିଟା ପକାଇଲେ କ'ଣ ହବ? ମାଟିଟା ଆସ୍ତେ ଆସ୍ତେ ପୁଣି ବନ୍ୟା ପାଣି ଆସିଲେ ପୁଣି ମାଟିଟା ଚାଲିବ ତା ଭିତରକୁ, ନହେଲେ ଲାଭ କିଛି ହବନି। ଗୋଟିଏ ପଟେ ବାଲି ଚୋରି ଯୋଗୁଁ ସରକାରଙ୍କ ରାଜସ୍ୱ ହାନି, ଅନ୍ୟପଟେ ନିମ୍ନମାନର ବନ୍ଧ କାମ ଏବଂ ବାଲି ମାଫିଆଙ୍କ ପାଇଁ ବିପଦ ମୁହଁରେ ହଜାର ହଜାର ଲୋକ। ପ୍ରଶ୍ନ ଉଠୁଛି, ଦୁର୍ବଳ ବନ୍ଧର ମରାମତି ପ୍ରଶାସନର ଦାୟିତ୍ୱ ନୁହେଁ କି? ବିପଦ ମୁହଁରେ ଥିବା ହଜାର ହଜାର ଲୋକଙ୍କ ପାଇଁ କାହିଁକି ସମ୍ବେଦନଶୀଳ ହେଉନାହାନ୍ତି ସରକାର? ବନ୍ୟା ପୂର୍ବରୁ କାହିଁକି ବନ୍ଧର ଅବସ୍ଥା ନେଇ ଯାଞ୍ଚ ହେଲା ନାହିଁ? ଜଳ ସମ୍ପଦ ବିଭାଗ ନିକଟରେ ଏହାର ଜବାବ ରହିଛି କି? ଜଗତସିଂହପୁର ତିର୍ତ୍ତୋଲରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।